ଖୋଲ ବ୍ଲକର ଭଟକାପଡ଼ା ଗାଁ, ଯେଉଁଠି ନା ଅଛି ରାସ୍ତା ନା ଅଛି ସ୍କୁଲ। ଗୋଟିଏ କାଠ ଉପରେ ବିପଦସଂକୁଳ ଅବସ୍ଥାରେ ଯାଆସ କରନ୍ତି ଗାଁ ଲୋକେ। ଦେଖନ୍ତୁ ଏହି ରାସ୍ତାକୁ, ବର୍ଷା ଦିନରେ ଏହି କାଦୁଅ ରାସ୍ତାରେ ଚାଲିବା ସମ୍ଭବ ହୋଇନଥାଏ। ପ୍ରାଥମିକ ସ୍କୁଲଟିଏ ନାହିଁ, ଫଳରେ ଛୋଟ ଛୋଟ ଶିଶୁମାନେ 3 କିଲୋମିଟର ଚାଲି ଚାଲି ଯାଆନ୍ତି ପାଠ ପଢ଼ିବାକୁ। ବର୍ଷା ଦିନେ ପାଠପଢ଼ା ଠପ୍ ହୋଇଯାଏ। କେବଳ ସେତିକି ନୁହେଁ, କୌଣସି କାମରେ ରେଡ଼ାଖୋଲ ଯାଇପାରନ୍ତିନି ଗାଁ ଲୋକେ। 2 କିଲୋମିଟର ମାଟି ରାସ୍ତାରେ ଦୀର୍ଘ 10 ବର୍ଷ ମଧ୍ୟରେ କୌଣସି କାମ ହୋଇନାହିଁ। ଗାଁରେ ଲୋକସଂଖ୍ୟା ପାଖାପାଖି 200 ହେବ। ବର୍ତ୍ତମାନ 2ଟି ନଳକୂପରୁ ଲୋକେ ପାଣି ବ୍ୟବହାର କରୁଛନ୍ତି, ଯାହା ପିଇବା ଉପଯୋଗୀ ନୁହେଁ। ଗାଁ ରାସ୍ତା ଖରାପ ଅଛି, ଭଲ ନାହିଁ ନା। ଏଗରେ 2ରେ ସ୍କୁଲ ଫି ନାହିଁ, ସ୍କୁଲ ଉଠିଗଲା। ଆରୁ 3-4 କିଲୋମିଟର ଛୁଆମାନେ ପଢ଼ି ଯାଉଛନ୍, ସକାଳୁ ବାହାରି ଗଲେ ବି ଯାଇ ନାଇଁ ପାର୍ବା। ଆଜ୍ଞା, ଭାଡ଼ିଦେଇ ଭଟକାପଡ଼ାଠୁ ଭାଡ଼ିଦର ରାସ୍ତାରେ ଗୋଟେ ପୁଲ ଅଛି ଯେ ବହୁତ ଖରାପ ହେଇଯାଇଛି, କାଠ ପୁଲ ହେଇଛି, ସେଥିରେ ଆମେ ଯିବା ବୋଲି ବହୁତ ରାସ୍ତାଘାଟ ତ ଏମିତି ବି କେବେ ହେଇନାଇଁ ପାର୍ଲା। ସରପଞ୍ଚକୁ ଜଣେଇନୁ କର୍ବା ଲାଗି, କହିଲାକୁ ସେ କହିଲେ କି ଏଇଠି ହେଇନାଇଁ ପାରେ ପୁଲ, ମାନେ ଏପଟେ ରାସ୍ତା ନାହିଁ କହିଲେ କହିଲେ ପାଣି ସମସ୍ୟା। ଆଜ୍ଞା, 4 ନଳକୂଅ ଅଛି, ଯୁଡ଼େ ନଳକୂଅ ଡ୍ୟାମେଜ୍ରେ ଅଛି, ଯୁଡ଼େ ନଳକୂଅ ଯେନ ଅଛି ଆଜ୍ଞା ବହୁତ ଗୁଣ୍ଡ ବାହାରୁଛି। ଆଉ ପାଠପଢ଼ା ଆମ ଗାଁରୁ ମାହାଲିଙ୍କୁ, ଭଟକାପଡ଼ାରୁ ମାହାଲିଙ୍କୁ ଯେନ୍ ଯାଉଛନ୍, ଗୋଟେ କ୍ଷେତ ଭିତରେ ଯାଉଛନ୍ ଆଜ୍ଞା। ରାସ୍ତା ପଟେ ଯଦି ଯିବେ 3 କିଲୋମିଟର କିନ୍ଦିଲା ଯାଏଁ ମାହାଲିଙ୍ଗ ଯିବେ, 4 କିଲୋମିଟର ଗଲେ ଯାଏଁ ବଂଶାଜାଲ ପାଠ ପଢ଼ି ଯିବେ ଆଜ୍ଞା, ବହୁତ ଅସୁବିଧା। ପ୍ରଶାସନର ଅବହେଳା ପାଇଁ ଭଟକାପଡ଼ାର ଭୟଙ୍କର ସ୍ଥିତି। ଲୋକଙ୍କ ସମସ୍ୟାକୁ ଦେଖି ମଧ୍ୟ ଆଖି ବୁଜି ଦେଇଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି ଖାମଖିଆଲି ଆଭିମୁଖ୍ୟ ଦେଖାଉଛନ୍ତି ସରକାରୀ ଅଧିକାରୀ। ଏଇଟା ଆପଣଙ୍କର ମାଧ୍ୟମରୁ ମୁଁ ଜାଣିବାକୁ ପାଇଲି, ଏଇଟା ନିଶ୍ଚିତ ଭାବେ ମୁଁ ବି ନିଜେ ଯାଇକି ଫିଲ୍ଡ ଭିଜିଟ୍ କରିବି ଏବଂ କନ୍ସର୍ଣ୍ଣ ଡିପାର୍ଟମେଣ୍ଟକୁ ବି ମୁଁ ଇନ୍ଷ୍ଟ୍ରକ୍ସନ୍ ଦେବି କେମିତି ଲୋକଙ୍କର ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ, ତାପରେ ସେମାନେ ଷ୍ଟେପ୍ ନେବେ, ପଦକ୍ଷେପ ନେବେ। ରେଡ଼ାଖୋଲ ବ୍ଲକଠାରୁ ଗାଁର ଦୂରତା 15 କିଲୋମିଟର, ଏମିତିକି ପଞ୍ଚାୟତ ଅଫିସରୁ ଗାଁର ଦୂରତା 3 କିଲୋମିଟର। କିନ୍ତୁ ଭଟକାପଡ଼ାର ଏଭଳି ଭୟଙ୍କର ଛବି କାହା ନଜରକୁ ଆସୁନି। ସମ୍ବଲପୁର ରେଢ଼ାଖୋଲରୁ ରାଜାପାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।